ହାଏ ସାଙ୍ଗମାନେ, ଆଜି ଚାଲନ୍ତୁ ଘରେ ତିଆରି କରିବା ଟମାଟରର ଆଚାର। କେମିତି କ'ଣ ତିଆରି କରିବା, ତାର ରେସିପିଟା ଚାଲନ୍ତୁ ଦେଖିଦେବା ଟିକେ। ଫାଷ୍ଟ ମୁଁ ଗ୍ୟାସ୍ ଲଗେଇକି ଗୋଟେ କଢ଼େଇଟେ ବସେଇ ଦେଇଛି। ସେଥିରେ ମୁଁ ଯେଉଁ କିଲେ ଟମାଟରକୁ ଏମିତି କାଟିକି ଛୋଟ ଛୋଟ କରିକି, ଦେଖନ୍ତୁ, ମୁଁ ଚାରି ଫାଳ ଲେଖା ଗୋଟେ ଟମାଟରକୁ କରିକି ଏମିତି କାଟିକି ରଖିଛି, ସେଟାକୁ ଦେଉଛି। ତାପରେ ଯେଉଁ ରସୁଣ ଛଡ଼େଇକି ରଖିଥିଲି, 5ରୁ 6 କୋଲା ରସୁଣ ଆଉ ଚାରୋଟି ଶୁଖିଲା ଲଙ୍କା ମୁଁ ଦେଇଛି। ଦେଇକି ଆଉ ତେନ୍ତୁଳିକୁ କିଛି ଭିଜେଇକି ମୁଁ ମାନେ ଧୋଇକି ରଖିଥିଲି, ସେ ତେନ୍ତୁଳିକୁ ମୁଁ ଏଇ ଯେଉଁ ଟମାଟର ଇଏରେ ଦେଇଦେଉଛି। ଆକୁ ସବୁ ଏବେ ଦେଇକି ଆମେ କ'ଣ କରିବା? ଆକୁ ଲୁଣ ଦେଇଦେବା। ଲୁଣ ଆମେ ଏଥିରେ ବେଶୀ ଦେବା, କାହିଁକିନା ଯେହେତୁ ଆଚାର ହେଉଛି, ଆଚାରରେ ତ ଯାହା ବି ଲୁଣ ଟିକେ ଅଧିକ ଲାଗିବ, କାହିଁକିନା ଖଟା ପଡ଼ିବ ହେବ ଟିକେ, ତେନ୍ତୁଳି ପଡ଼ୁଛି, ଖଟା ହେବ, ମାନେ ତା ଦେହରେ ଟିକେ ଲୁଣ ଅଧିକ ଲାଗିବ। ଏଥିରୁ ମୁଁ ମିନିମମ୍ 3ରୁ 4 ଚାମଚ ଭଳିଆ ଲୁଣ ମୁଁ ଦେଇଛି ଏଇ ଆଚାର ପାଇଁ। କିଲେ ଟମାଟୋରେ ମୁଁ 3ରୁ 4 ଚାମଚ ଲୁଣ ଦେଇଛି ଟୋଟାଲ୍। ଦେଖୁଛନ୍ତି ସାଙ୍ଗମାନେ, ମୁଁ ଏଥିରେ ଲୁଣ ଦେଇଦେଉଛି। ଦେଇକି ଏଥିରେ ମୁଁ ଘୋଡ଼େଇ ଦେବି। ଏଥିରେ କିଛି ତେଲ ଫେଲ ପଡ଼ିଲାନି। ମୁଁ ଆକୁ ଏମିତି ସିଝେଇବାକୁ ଛାଡ଼ିଲି। ସିଝେଇକି ଟିକେ ଗୋଳେଇକି ତାକୁ କ'ଣ କରିବି, ଘୋଡ଼େଇକି ମୁଁ 10-15 ମିନିଟ୍ ପାଇଁ ଏମିତି ସିଝେଇବା ପାଇଁ ରଖିବି, ଯେମିତିକି ଟମାଟୋରୁ ପାଣି ବାହାରିବ। ଦେଖୁଛନ୍ତି, ମୁଁ ଘୋଡ଼େଇକି 10 ମିନିଟ୍ ପାଇଁ ଛାଡ଼ିଦେଲି। ଦେଖୁଛନ୍ତି, 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଟମାଟୋର ସେ ଘୋଡ଼ଣୀଟାକୁ କାଢ଼ିକି ଦେଖୁଛି। ଦେଖନ୍ତୁ, ପୁରା ଏମିତି ଟମାଟୋର ବହୁତ ଗୁଡ଼ାଏ ପାଣି ବାହାରିଗଲାଣି। ଦେଖୁଛନ୍ତି, ଆମେ ସେତେବେଳ ପର୍ଯ୍ୟନ୍ତ ଟମାଟରକୁ ଏମିତି ମାନେ ଭାଜିବା, ଯେମିତିକି ପାଣି ଗୁଡ଼ାକ ସବୁ ଟିକେ ଶୁଖିଯିବ। କାହିଁକିନା ପାଣି ରହିଲେ ଆଚାର ଭଲ ହେବନି ଆଉ ଜଲ୍ଦି ବି ଖରାପ ହେଇଯିବ। ସେଥିଲାଗି ଆମକୁ ସବୁ ପାଣି ଗୁଡ଼ାକୁ ଏମିତି ଭାଜି ଭାଜି ଶୁଖେଇବାର ଅଛି। ଦେଖନ୍ତୁ, ପାଣି ଗୁଡ଼ାକ କେତେ ମାତ୍ରାରେ ଶୁଖିଗଲାଣି ଆଉ ଅଳ୍ପ ଟିକେ ଟିକେ ପାଣି ଅଛି। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ଜାଣି ବି ହେଉଛି, ପାଣି ପୁରା ଶୁଖିଗଲାଣି, ଆଉ ଅଳ୍ପ ଅଛି। ଏମିତି ଚଲେଇ ଚଲେଇ ମିନିମମ୍ 10-15 ମିନିଟ୍ ଖଣ୍ଡେ ମୁଁ ଏମିତି ଟମାଟରକୁ ଚଲେଇକି, ଦେଖନ୍ତୁ, ପୁରା ଭଲସେ ଭାଜି ହେଲା ଭଳିଆ କରିଦେଉଛି। ନା ବେଶୀ ପତଲା କରିବାନି, ପୁରା ଶୁଖିଲା କରିବାନି କି ଆମେ ଏମିତିଆ ବି ପାଣି ବାଲା ବି ରଖିବାନି। ଟିକେ ଆମେ ଭଲସେ ଭାଜିବା। ରସୁଣ ପଡ଼ିଛି, ରସୁଣ ଆଉ ଲଙ୍କା, ତେନ୍ତୁଳି ସବୁ ପଡ଼ିଛି ନା। ତେନ୍ତୁଳିର ମଞ୍ଜି ବାହାର କରିଦେବେ ସାଙ୍ଗମାନେ। ମଞ୍ଜି ବାହାର କରିକି ପକାଇଥିବେ, ନହେଲେ ଆମେ ଯେତେବେଳେ ବାଟିବା, ବାଟିଲେ ଆମକୁ ଅସୁବିଧା ହେବ। ତେନ୍ତୁଳିର ମଞ୍ଜି କାଢ଼ିକି ତେନ୍ତୁଳିଟା ପକାଇବେ ଏଥିରେ। ଦେଖୁଛନ୍ତି, ଏମିତି ଶୁଖିଗଲାଣି ପାଣିଟା ଆଉ ଭଜାଟା ବି ହେଇଗଲାଣି। ଏବେ ଆମେ ସେକୁ ଟିକେ ଟିକେ ଅଳ୍ପ ସମୟ ପାଇଁ ଚଲାଇଦେବା। ଦେଖନ୍ତୁ, ଏବେ ପ୍ରାୟତଃ ଭଜା ହେଇଗଲାଣି। ଏବେ ମୁଁ କ'ଣ କରୁଛି? ଏବେ ଟିକେ ଏପଟ ସେପଟ କରିକି ତାପରେ ମୁଁ ଏଟାକୁ ଆଉ ଟିକେ ଶୁଖେଇଦେବି। ଭଜା ହେଲା ଭଳିଆ ହେଇଯିବ, ମାନେ ଅଧିକ ଭଜା ନୁହଁ, ଟିକେ ଆଉ ଟିକେ ହାଲକା, ଯେମିତି ପାଣି ଯେଉଁ ସାଇଡ଼୍ ସାଇଡ଼୍ ଦେଖାହେଉଛି ନା, ଦେଖୁଛନ୍ତି, ସେଇଗୁଡ଼ାକ ଟିକେ ଶୁଖିଯିବ। ଦେଖୁଛନ୍ତି ସାଙ୍ଗମାନେ, ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍କୁ, ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଏଟାକୁ ବାହାର କରିଦେଇକି ଗୋଟେ ଇଏରେ ଥଣ୍ଡା କରିବା ପାଇଁ ରଖିଦେଲି। ଥଣ୍ଡା ହେଇଗଲେ ତାପରେ ମୁଁ ଆକୁ ପୁରା ବାଟିଦେବି, ପୁରା ପତଲା କରିକି। ତାପରେ କଢ଼େଇରେ, କଢ଼େଇଟା ଗରମ କରିକି ପଞ୍ଚ ଫୁଟଣ ମୁଁ 5ରୁ 6 ଚାମଚ ନେଇକି ତାକୁ ଟିକେ ଭାଜି ଦେଉଛି, କାହିଁକିନା ଏଇଟା ମସଲା ହେବାକୁ ପଡ଼ିବ ନା, ବଟା ହେବ। ସେଇଟାକୁ ବାଟିକି ନେଇ ଆସିଲି। ତାପରେ ବି ଗୋଟେ କଢ଼େଇରେ ମୁଁ ଏଇ ବୋତଲ, ଦେଖୁଛନ୍ତି, ଏଇ ବୋତଲର ମୁଁ ଅଧାରୁ ଅଧିକ ଟିକେ ତେଲ ନେବି, ମାନେ 200 ଗ୍ରାମରୁ ଟିକେ କମ୍ ତେଲ ନେବି ଏଥିରେ। ଦେଖୁଛନ୍ତି, 200 ଗ୍ରାମର ବୋତଲଟା ଥିଲା, ମୁଁ ତା'ର ଏତିକି ତେଲ ନେଇଛି ଆଉ ଏତିକି ବଞ୍ଚିଛି। ସେଇ କଢ଼େଇରେ ତେଲଟା ଦେଇକି ମୁଁ ତେଲଟାକୁ ଟିକେ ଗରମ ହେବା ପର୍ଯ୍ୟନ୍ତ ରଖିବି। ତେଲଟା ଟିକେ ଭଲସେ ଗରମ ହେଇଯିବ ଯେମିତି। ସାଙ୍ଗମାନେ, ତେଲଟା ଯେତେ ଗରମ ହେବ ନା, ଆମର ଏଇଟା ଭଲ ହେବ। ଥଣ୍ଡା ତେଲରେ ଦେଲେ ଏତେ ଟେଷ୍ଟ ଆସିବନି। ଗରମ ହେଇଗଲାଣି। ଏଥିରେ ମୁଁ ଗୋଟେ ଚାମଚ ପଞ୍ଚ ଫୁଟଣ ପକାଇଲି, ଦେଖୁଛନ୍ତି। ତାପରେ ଏଥିରେ ସେଇ ସେଇ ଗରମ ହେଇଥିବା ତେଲରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଜିରା ବି ପକାଇଲି। ତାକୁ ଟିକେ ଭାଜିବାକୁ ଦେବା। ଯେମିତି ଫୁଟିଲା, ଦେଖନ୍ତୁ, ଜିରା ଗୁଡ଼ାକ, ସେତେବେଳେ ମୁଁ ସୋରିଷ ଗୋଟେ ଚାମଚ ବାହାର କରିଛି। ସେ ସୋରିଷ ମୁଁ ଗୋଟେ ଚାମଚ ସେଥିରେ ଦେବି। ଦେଖୁଛନ୍ତି ସାଙ୍ଗମାନେ, ଜିରାଟା ପୁରା ଭଲରେ ଭାଜିଗଲାଣି। ସୋରିଷ ମୁଁ ଏଥିରେ ଗୋଟେ ଚାମଚ ଦେଇଦେଉଛି। ଦେଖନ୍ତୁ, ସୋରିଷଟା ଦେଲା ପରେ ସୋରିଷଟା ଫୁଟି, ଦେଖୁଛନ୍ତି କେମିତି ସୋରିଷଟା ଫୁଟୁଛି, ଫୁଟିକି ଉପରେ ପୁରା ପଡ଼ୁଛି ଛିଟିକି। ସାଙ୍ଗମାନେ, ସେ ସୋରିଷ ଟିକେ ଭାଜି ହେଇଗଲେ ତାପରେ କ'ଣ କରିବି ନା, ମାନେ ସେ ଯେଉଁ ପଞ୍ଚଫୁଟଣ, ଜିରା, ସୋରିଷ ଟିକେ ଭଲସେ ଭାଜି ହେଇଗଲେ, ଏଇ ସମୟରେ ଆପଣ ବି ଯଦି ଚାହିଁବେ ରସୁଣ କୋଲା କିଛି ଦେଇପାରିବେ, ଚୋପା ନ ଛଡ଼େଇକି। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଲି, କାହିଁକିନା ତେଲଟା ବହୁତ ଗରମ ହେଇଯାଇଥିଲା ନା, ସବୁଠୁ ଫୁଟିଗଲାଣି। ଏବେ ମୁଁ କ'ଣ କରିବି, ଯେଉଁ ଭୃସଙ୍ଗ ପତ୍ର ଛଡ଼େଇକି ରଖିଛି, ଦେଖନ୍ତୁ, ସେ ଭୃସଙ୍ଗ ପତ୍ର ମୁଁ ଏଥିରେ ପକାଇ ଦେଉଛି। ସାଙ୍ଗମାନେ, ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ଲାଲ ଲଙ୍କା ଗୁଣ୍ଡ ଯେଉଁ, ସେଇଥିରୁ ମୁଁ 3 ଚାମଚ ଖଣ୍ଡ ମୁଁ ଏଥିରେ ଦେଉଛି। 3ରୁ 4 ଚାମଚ ଆପଣଙ୍କ ରାଗ ହିସାବରେ ଦେବେ। ଦେଇକି ସାଙ୍ଗେ ସାଙ୍ଗେ କ'ଣ କଲି, ଯେଉଁ ଟମାଟର ବାଟିକି ରଖିଥିଲି, ସେ ଯେଉଁ ସିଝା ଟମାଟୋ, ସେଇଟାକୁ ସେ ଛୁଙ୍କ ଗୁଡ଼ାକ ଦେଇଦେଲି। ଦେଖନ୍ତୁ, ସେ ଛୁଙ୍କ ଗୁଡ଼ାକ ଦେଇକି ଏବେ ସାଙ୍ଗେ ସାଙ୍ଗେ ସେଇ ତେଲ ମସଲା ଗୁଡ଼ାକ ଯେଉଁ କଲି, ତାକୁ ଦେଇଦେଲି ସବୁ। ଦେଇକି ତାକୁ ଟିକେ ଗୋଟେ ଚାମଚରେ ତାକୁ ଏମିତି ଗୋଳେଇବାକୁ ଲାଗିଲି। ଭଲସେ ଗୋଳେଇବା ଏଟାକୁ। ଦେଖୁଛନ୍ତି ମୁଁ କେମିତି ଗୋଳଉଛି। ତାକୁ ଭଲସେ ନ ଗୋଳେଇଲେ ସବୁଆଡ଼େ ଲାଗିବନି। ୟାକୁ ଟିକେ ଭଲସେ ଗୋଳେଇବା। ଯେହେତୁ ଆମର ତେନ୍ତୁଳି ପଡ଼ିଛି, ଏଇଟା ଟିକେ ଖଟା ହେବ। ଦେଖୁଛନ୍ତି, ମୁଁ ପୁରା ଭଲସେ ସବୁ ଗୋଳେଇ ଦେଲି। ତାପରେ ଆମେ ଯେଉଁ ମସଲା କରିଥିଲୁ, ଭାଜିକି ରଖିଥିଲି, ତାକୁ ମୁଁ ଏମିତି ବାଟି ଦେଇଛି, ପୁରା ସେ ଫାଇନ୍ ପାଉଡ଼ର କରିଛି। ତା ଦେହରୁ ମାତ୍ର 2ରୁ 2 ଚାମଚ ହାଫ୍ ପକାଇବା, ବେଶୀ ପକାଇବାନି, ପିତା ଲାଗିବ ନହେଲେ ମସଲା। ଆମକୁ ଯେତିକି ଆବଶ୍ୟକ ସେତିକି ମସଲା ଏଥିରେ ପକାଇବା। ମୁଁ 2 ଚାମଚର ହାଫ୍ ପକାଇକି ଏଥିରେ ଭଲସେ ମିଶାଇ ଦେଉଛି। ଦେଖୁଛନ୍ତି ସାଙ୍ଗମାନେ, ଏମିତି ମୁଁ ପ୍ରାୟତଃ 3 ମିନିଟ୍ ଖଣ୍ଡେ ଏମିତି ମସଲା ପକାଇଲା ପରେ ଗୋଳଉଛି। ଯେତେ ଆମେ ଗୋଳେଇବା ନା, ତା ସ୍ୱାଦଟା ସେତେ ଆସିବ, ମସଲା ଗୁଡ଼ାକ ସବୁଆଡ଼େ ଲାଗିଯିବ। ଦେଖୁଛନ୍ତି, ଏମିତି 2-3 ମିନିଟ୍ ପୁରା ଏମିତି ଗୋଳେଇ ଚାଲିଛି ଭଲସେ। ପୁରା ସେ ତେଲ ଆଉ ମସଲା ସବୁ ଯାକ ଲାଗିଗଲା। ଏବେ ଆମର ରେଡ଼ି ହେଇଗଲାଣି।